ଧାନର ଏମ୍ଏସ୍ପି 100 ଟଙ୍କା ବଢି ଏବେ କ୍ୱିଣ୍ଟାଲ ପିଛା 2440 ଟଙ୍କା। 2014 ଏମ୍ଏସ୍ପି ଥିଲା 1310 ଟଙ୍କା। 2020 ରୁ 2022 3 ବର୍ଷ ଲଗାତାର ବଢିଛି ଏମ୍ଏସ୍ପି। ଗଣତନ୍ତ୍ରରେ ଭିନ୍ନମତ ଓ ଅଧିକ ଦାବି ପାଇଁ ରହିଛି ପର୍ଯ୍ୟାପ୍ତ ସ୍ଥାନ। ବିଜେଡି ଓ ସରକାରଙ୍କ ଏମ୍ଏସ୍ପି 2930 ଟଙ୍କା କରିବାକୁ ଦାବି। ମାତ୍ର ପ୍ରଚଳିତ ଏମ୍ଏସ୍ପି କାହିଁକି ମିଳୁନି ଚାଷୀଙ୍କୁ? କଟନୀ ଛଟନୀ ମଣ୍ଡି ଅବ୍ୟବସ୍ଥା, ଯୋଗାଣ ବିଭାଗ ମିଲର ମଧୁଚନ୍ଦ୍ରିକା, ଧାନ ଗଜା ହେଉଛି ଚାଷୀ ରାତି ରାତି ମଣ୍ଡିରେ ଶୋଇ ହତାଶ, ଟୋକନ ଲାପ୍ସ କରୁଛି, ଆନ୍ଧ୍ର ଛତିଶଗଡ଼ ବେପାରୀ ଧାନ କିଣି ମୁନାଫା କମାଉଛନ୍ତି, କେବେ ହେବ ମଣ୍ଡିର ସୁପରିଚାଳନା? ଏ ଦୃଶ୍ୟ ହେଉଛି ବରଗଡ଼ର। ବରଗଡ଼ ଜିଲ୍ଲାର ଚାଷୀ ଆନ୍ଧ୍ରପ୍ରଦେଶରେ ବିକ୍ରି କରୁଛି ଧାନ। ଯୋଗାଣ ବିଭାଗ ଦ୍ୱାରା 3 ଧାନ ବୋଝେଇ ଟ୍ରକ୍ ଅଟକ। ଧାନ ଟ୍ରକ୍ ଗାଡ଼ିଗୁଡ଼ିକ ବରଗଡ଼ ଅତାବିରାରୁ ବାହାରି ଆନ୍ଧ୍ରପ୍ରଦେଶକୁ ଯାଉଥିଲା, କିନ୍ତୁ ଯୋଗାଣ ବିଭାଗ କର୍ମଚାରୀ ଚୋରା ଚାଲାଣ ସନ୍ଦେହ କରି ଗାଡ଼ିକୁ ଅଟକାଇ ରଖିଥିଲେ। ଚାଷୀଙ୍କ ଅଭିଯୋଗ, ଓଡ଼ିଶାରେ ଧାନର ସଠିକ୍ ମୂଲ୍ୟ ମିଳୁନଥିବାରୁ ସେମାନେ ଆନ୍ଧ୍ରପ୍ରଦେଶକୁ ଧାନ ବିକ୍ରି କରୁଛନ୍ତି। ଓଡ଼ିଶା ସରକାର ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି ତାହା ସମ୍ପୂର୍ଣ୍ଣ ଫେଲ୍। ଧାନ କିଣା ବେକାରେ ବ୍ୟାପକ ଅବ୍ୟବସ୍ଥା। ଓଡ଼ିଶାରେ ମିଲର୍ସମାନେ କଟନୀ ଛଟନୀ ନ କଲେ ଧାନ ଉଠାଉନାହାନ୍ତି, ଠିକ୍ ସମୟରେ ଚାଷୀଙ୍କୁ ଧାନ ପଇସା ମିଳୁନି। ଇଠାନେ ତ ସରକାରୀ ରେଟ୍ରେ ବିକିବାର ତ ସୁଯୋଗ ନାଇଁ ପାଇବାର, ତ ଅଧିକା ଧାନକେ ଇନୁ ବିକିବାର ଲାଗି ସୁଯୋଗ ନାଇଁନ। ତ ସେଥିର୍ଲାଗି ଆନ୍ଧ୍ରରୁ ଯେନ୍ ଧାନ ମାନେ ଆନ୍ଧ୍ର କେ ଯିବାର ଲାଗି ଇ ଧାନ ମାନେ ଚାଷୀ ଭାଇମାନେ ଠିକ୍ ଉଚିତ ମୂଲ୍ୟରେ ବିକୁଥିଲେ। ଓଡ଼ିଶାରେ ସେ ସୁଯୋଗ ପରେ ନାଇଁନ ଆଜ୍ଞା। ଟ୍ୟାଗ୍ ଥିଲେ ଟୋକନ ନାଇଁ, ଟୋକନ ଥିଲେ ଟ୍ୟାଗ୍ ନାଇଁ। କାଇଁ ଉଚିତ ରେଟ୍ ଆମେ ନାଇଁ ବିକିମୁ? ଇନୁ ମିଲର ମାନେ କାଁ 1300 ଟଙ୍କା କୁଇଣ୍ଟାଲ କିଣିବେ, ଆର୍ ପକେଟକୁ 12 କେଜି କାଟିବେ, ପକେଟକୁ 12 କେଜି। ଚାଷୀ କେନ୍ତା କରି ମାନେ ଟୋଟି ଚିପୁଛନ୍? ମିଲର ସାଙ୍ଗେ ମାନେ ସାଙ୍ଗ ହେଇକରି ମିଲର ସାଙ୍ଗେ ଅଣ୍ଡରଟେକିଂ କରିବି, ପଇସା ଖାଉଛନ୍, ଆମକୁ ହଇରାଣ କରୁଛନ୍। ଆନ୍ଧ୍ର ବିକୁଛୁ, ସାଙ୍ଗେ ସାଙ୍ଗେ ପଇସା ପାଉଛୁ, କୁଇଣ୍ଟାଲ 1800 ରୁ 2100 ଯାଏ ବିକୁଛୁ ବିନା କଟିଂରେ। ଏ ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲଖନପୁର ବ୍ଲକ ଅନ୍ତର୍ଗତ ବଡ଼ଧରା ଗାଁର ଦୃଶ୍ୟ। ପିଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ଗଦା ହୋଇଛି। ଚଳିତ ରବି ସିଜିନ୍ରେ ଜମି କିସମକୁ ନେଇ ଚାଷୀମାନେ ପିପାସ୍ରେ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି, ଫଳରେ କ୍ୱିଣ୍ଟାଲ ପିଛା 1000 ରୁ 1200 ଟଙ୍କା ମଧ୍ୟରେ ବିକିବା ପାଇଁ ବାଧ୍ୟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀମାନେ ଯେନ୍ଟାକି ଆମେ 1000 ରୁ 1200 ଧାନକେ ବିକ୍ରି କରୁଛୁ, ଛତିଶଗଡ଼ର ବେପାରୀମାନେ ଆସିକରି ଆମର ଧାନ ମାନ ନଉଛନ୍, 1000 ରୁ 1200 ମାଗୁଛନ୍, ସେଥିରେ ଆମେ କେତେ ଦୁଃଖିତ। ଯେନ୍ଟାକି ଆମର ରାଜ୍ୟ ସରକାର ରେଜିଷ୍ଟ୍ରେସନ କରିବାର କଥା, ଗଲା ବର୍ଷ ତ କରିଥିଲେ, ଏସବୁ କାଁ ହେଲା ନା କରିଛି ଆମେ ଜାଣି ନା ପାର୍ବା। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ରହୁଛନ୍। ଯେନ୍ମାନେ ଧାନ ବିକ୍ରି କରୁଛନ୍ ସେମାନେ ବି କେଜିଏ 2 କେଜି 3 କେଜି 4 କେଜି ଲେଖା କଟନି ଛଟନିର ଶିକାର ହେଉଛନ୍। ଏଣୁ କରିକରି ରାଜ୍ୟ ସରକାର ଯେନ୍ ଭାସ୍ପଟ ମାରୁଛନ୍ ଯେ ଓଡ଼ିଶାରେ ପିପାସ୍କେ ଚାଷୀମାନେ ମାନେ ଆଦରି ନେଇଛନ୍ ବୋଲିକରି, ଗୋଟେ କୃଷକ ସଂଗଠନ କର୍ମୀ ହିସାବରେ ଆମେ ତାହାକେ ଦୃଢ଼ ସ୍ୱରରେ ବିରୋଧ କରୁଛୁ। ଗୋଟିଏ ପଟେ କେନ୍ଦ୍ର ଏମ୍ଏସ୍ପି ବଢ଼ାଉଛି, କିନ୍ତୁ ଏମ୍ଏସ୍ପି ବୃଦ୍ଧିର କୌଣସି ଫାଇଦା ପହଞ୍ଚୁନି ଚାଷୀଙ୍କ ପାଖରେ। 2013-14 ଧାନର ଏମ୍ଏସ୍ପି 1310 ଟଙ୍କା ଥିଲା, 2021 ଏହା 558 ଟଙ୍କା ବୃଦ୍ଧି ପାଇ 1868 ପହଞ୍ଚିଥିଲା, ପୁଣି ବର୍ଷେ ପରେ ଏହା 72 ଟଙ୍କା ବଢ଼ି 1940 ଟଙ୍କା ହୋଇଥିଲା। ଏବେ 2022-23 କେନ୍ଦ୍ର ସରକାର ଆଉ 100 ଟଙ୍କା ବୃଦ୍ଧି କରିଛନ୍ତି, ଏମ୍ଏସ୍ପି ପହଞ୍ଚିଛି 2740 ଟଙ୍କାରେ। 2009-10 କେନ୍ଦ୍ର ସରକାର ରାଜ୍ୟର ଚାଷୀମାନଙ୍କଠାରୁ 2.50 ମିଲିୟନ ମେଟ୍ରିକ ଟନ୍ ଧାନ କିଣିଛନ୍ତି, 2010-11 2.47, 2012-13 3.62, 2013-14 2.80, 2014-15 3.36, 2015-16 3.37, 2016-17 3.63, 2017-18 3.29, 2018-19 4.45, 2019-20 4.76 ମିଲିୟନ ମେଟ୍ରିକ ଟନ୍ ଧାନ କିଣିଛନ୍ତି। ଯଦି ହିସାବ କରାଯାଏ 2009-10 ମଧ୍ୟରେ 14.26 ମିଲିୟନ ମେଟ୍ରିକ ଟନ୍ ଧାନ କିଣିଥିଲେ କେନ୍ଦ୍ର ସରକାର, କିନ୍ତୁ 2014-15 ମଧ୍ୟରେ ଏହା ବଢ଼ି 22.86 ମିଲିୟନ ମେଟ୍ରିକ ଟନ୍ରେ ପହଞ୍ଚିଛି। ବିଜେପିର ପ୍ରଶ୍ନ ହେଲା, ଚାଷୀଙ୍କୁ ରାଜ୍ୟ ସରକାର ଏମ୍ଏସ୍ପି ଉପରେ 100 ଟଙ୍କା ବୋନସ ଦେବେ ବୋଲି କହିଥିଲେ କୁଆଡ଼େ ଗଲା? ରାଜ୍ୟ ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ ଏବଂ କେନ୍ଦ୍ର ଯେଉଁ ଅର୍ଥ ଦେଉଛି ଚାଷୀ ତାହା ସିଧାସଳଖ ପାଇବ। ଅନ୍ୟପଟେ ବିଜେଡିର ଦାବି ହେଲା ଏମ୍ଏସ୍ପି 2930 ଟଙ୍କା ହେଉ। 8 ବର୍ଷ ଭିତରେ ଯଦି ଆପଣ ହିସାବ କରିବେ 1340, ଯଦି ରାଜ୍ୟ ସରକାର ପ୍ରକୃତରେ 2930 ଟଙ୍କା ହୃଦବୋଧ କରିଛନ୍ତି ଏବଂ କେନ୍ଦ୍ର ସରକାର 2040 ଟଙ୍କା ଏପର୍ଯ୍ୟନ୍ତ ବଢ଼େଇଲା, ତାହେଲେ ବାକି ଟଙ୍କା ଓଡ଼ିଶା ସରକାର ବୋନସ ଆକାରରେ ଦେବାରେ କୌଣସି ଅସୁବିଧା ନାହିଁ।
ଚାଷୀ ଖୁସି ହେବେ ଏଥିରେ। ଏଠି ମିଲର୍ସ ମାନଙ୍କର ସ୍ୱାର୍ଥ ପାଇଁ ସରକାର କାମ କରୁଛି। ଏଠି ମିଲର୍ସ ମାନେ ପ୍ରତି କ୍ୱିଣ୍ଟାଲରେ 4 କେଜି 5 କେଜି କେଉଁଠି କଟାଣ ହୁଏ କହନ୍ତୁ ବିଜୁ ଜନତା ଦଳ ଲୋକେ। ସମୁଦ୍ରକୁ ସଂଖ୍ୟା ଭଳି ଆମକୁ ଲାଞ୍ଛନା ଦେଉଛନ୍ତି, ଆମକୁ ଉପହାସ କରୁଛନ୍ତି 100 ଟଙ୍କା ବଢ଼େଇକି। ଚାଷୀ କେହି ନେବାକୁ ଇଚ୍ଛା ନାହିଁ, କିନ୍ତୁ ଯେହେତୁ ଆମର ପରିସ୍ଥିତି, ଚାଷୀର ପରିସ୍ଥିତି ଭଲ ନାହିଁ, ନେବାକୁ ବାଧ୍ୟ ହେଉଛୁ 100 ଟଙ୍କା। ରାଜ୍ୟ ସରକାର ବି ସବସିଡ଼ି ଆକାରରେ ଯଦି ଦିଅନ୍ତେ 200 କି 500 ଟଙ୍କା ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହୁଅନ୍ତେ। ଧାନର ସର୍ବନିମ୍ନ ମୂଲ୍ୟ MSP ସେଇଟାକୁ ଯାହା 2017 ବିଧାନସଭାରେ ପାରିତ କରାଯାଇଥିଲା 2930 ଟଙ୍କା ପ୍ରତି କ୍ୱିଣ୍ଟାଲ ସେଇଟା କରାଯାଉ। MSPକୁ 1.5 ଗୁଣ ବୃଦ୍ଧି କରନ୍ତୁ, ଯାହା ସ୍ୱାମୀନାଥନ କମିଶନ ରିପୋର୍ଟ କହିଥିଲେ 1.5 ଗୁଣ ବୃଦ୍ଧି, T2 ଭାଲ୍ୟୁ ଉପରେ 1.5 ଗୁଣ ବୃଦ୍ଧି କରାଯାଉ, ଏଟା ହେଉଛି ଆମର ଦାବି। ଚାଷୀମାନଙ୍କୁ 2940 ଟଙ୍କା ସହାୟକ ମୂଲ୍ୟ ଦେବା ପାଇଁ ଭାବୁଛୁ, ସେ ଦିଗରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏହାକୁ ଧ୍ୟାନ ଦେବେ, କାରଣ ଏଇଟା ତାଙ୍କର ଦାୟିତ୍ୱ। ଯେଉଁ ପରିମାଣର ବଳକା ଚାଉଳକୁ ଲିଫ୍ଟ କରିବା ପାଇଁ ଯେଉଁଟା ରହିଯାଉଛି ସବସିଡ଼ି ବାବଦରେ ଏବଂ ଆମର ଡ୍ୟୁଜ୍ ବାବଦରେ ବହୁ କୋଟି 1 କୋଟି ଟଙ୍କା ପଡ଼ି ରହିଛି, ସେ ଦିଗ ପ୍ରତି ଦୃଷ୍ଟି ଦେବେ। ମିଲର୍ସ ପ୍ରଶାସନର ମଧୁଚନ୍ଦ୍ରିକା, କଟଣୀ ଛଟିଣୀ ଯୋଗୁଁ ଚାଷୀର ଧାନ ବିକ୍ରି ହୋଇପାରୁନି, ଯଦି ବିକ୍ରି ହେଉଛି MSP ଠାରୁ ଖୁବ୍ କମ୍ ଦରରେ ବିକ୍ରି ହେଉଛି। କେତେବେଳେ ଧାନ ଗଜା ହେଉଛି, ଚାଷୀ ରାତି ରାତି ମଣ୍ଡିରେ ଶୋଇ ହତାଶ ହେଉଛି, ଟୋକନ ବି ଲାପ୍ସ ହେଉଛି। ଆନ୍ଧ୍ର ଛତିଶଗଡ଼ ବେପାରୀ ଧାନ କିଣି ମୁନାଫା କମାଉଛନ୍ତି। ଏବେ ବଡ଼ ପ୍ରଶ୍ନ, କେବେ ହେବ ମଣ୍ଡିର ସୁପରିଚାଳନା? ନୂଆଦିଲ୍ଲୀରୁ ଗଗନ ମିଶ୍ରଙ୍କ ସହିତ, ବରଗଡ଼ରୁ ମନୀଷ ଶର୍ମା, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ କବିତା ସ୍ୱାଇଁ, ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।